ଗାଁରେ ଜଣେ ଜନୈକ ଲୋକ ସେ ସରକାରୀ ଜାଗାକୁ ଧୀରେ ଧୀରେ ଅବରୋଧ କରିକି ଧୀରେ ଧୀରେ ତାକୁ ଆକ୍ୱାର କରି ଚେଷ୍ଟା କରୁଥିଲା ଏବଂ ସେ ତାକୁ ପରାଜିତ କରିଥିଲା। ସେ ସଂକ୍ରାନ୍ତରେ ବେଲମଳା ଗାଁର କିଛି ଲୋକ ତାକୁ ବିରୋଧ କରୁଥିଲେ। ତାଙ୍କ ଭିତରେ ଏବେ ଟେନସନ୍ ହେଇଛି ଜଣେ ଲୋକ ଏଇ ଦୁର୍ବୃତ୍ତ ସେ ଘରଟି ନିଆଁ ଲଗାଇଥିଲା। କିନ୍ତୁ ଦୁଇ ଜଣ ଲୋକ ବା ଇଞ୍ଜୋର୍ଡ ଅଛନ୍ତି, ତେଣୁ ସେ ପୋଲିସ ରିପୋର୍ଟ ନେଇଛି। ଆଉ ସେ ବିଷୟରେ ଆମ ବର୍ତ୍ତମାନ ରୁଚି ହେବ ଏବଂ ଆତଙ୍କ ଛୁଇଛି।